ରଜ ମଉଜ ପାଇଁ ଗାଁ ଗାଁରେ ଗହଳି। ପିଠାପଣାର ମହକରେ ମହକୁଛି ସାହିକୁ ସାହି। ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ସଜେଇ ହୋଇ ରଜ ଦୋଳି ଖେଳୁଛନ୍ତି। ଦୋଳି ଖେଳ ସହ ବିଭିନ୍ନ କିସମର ପିଠାପଣା ଓ ପାନ ଖାଇ ରଜ ମନାଉଛନ୍ତି ସଭିଏଁ। ତାସ୍, ଲୁଡୁ, କବାଡ଼ି ଆଦି ଖେଳ ରଜ ମହଲକୁ ଆହୁରି ସରଗରମ କରୁଛି। ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ମାତ୍ର ଲୋକଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଓ ତାଙ୍କ ପରିବାର ଲୋକ କିନ୍ତୁ ଏହି ପର୍ବରୁ ବଞ୍ଚିତ ହୋଇଥାନ୍ତି। ତେବେ କେନ୍ଦୁଝର ପୋଲିସ ପ୍ରଶାସନ ସୃଷ୍ଟି କରିଛି ନିଆରା ପରମ୍ପରା। ପୋଲିସ ପରିବାର କେମିତି ରଜ ମଉଜରେ ସାମିଲ ହେବେ, ସେ ନେଇ ବିଶେଷ ଆୟୋଜନ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ମାନସ ରଞ୍ଜନ ତ୍ରିପାଠୀ। ରଜରେ କେନ୍ଦୁଝରର ପୁରପଲ୍ଲୀ ସବୁଠି, ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର। କିନ୍ତୁ ଆମର ସୁରକ୍ଷା ପାଇଁ, ଦେଶ ସୁରକ୍ଷା ପାଇଁ ଯେଉଁମାନେ ନିୟୋଜିତ ଅଛନ୍ତି, ପୁଲିସ କର୍ମଚାରୀମାନେ 24 ଘଣ୍ଟା ଡ୍ୟୁଟିରେ ଥାଆନ୍ତି। ସେମାନେ ସୁଯୋଗ ପାଆନ୍ତିନି ଏଭଳି ପର୍ବପର୍ବାଣୀକୁ ଆମୋଦ ପ୍ରମୋଦ କରିବା ପାଇଁ। କିନ୍ତୁ ପ୍ରଥମ ଥର କରି କେନ୍ଦୁଝର ପୁଲିସ ଗୋଟେ ନୂଆ ପ୍ରୟାସ ଷ୍ଟାର୍ଟ ଆରମ୍ଭ କରିଛି, ଯେଉଁଥିରେ କି ପିଠାପଣାର ଆୟୋଜନ କରିଛି ଆଉ ରଜରେ କେମିତି ପରିବାର ଲୋକ ଆମୋଦ ପ୍ରମୋଦ ହେବେ, ସେଭଳିଆ ବ୍ୟବସ୍ଥା କରିଛି। ଦେଖନ୍ତୁ, ଏଠି କେମିତି ପିଠା ସଜାଇଛି। ଭେରାଇଟିର ପିଠା ଅଛି, ବିଭିନ୍ନ ପ୍ରକାର ପିଠା। ଦହିବରା ଅଛି, କାକରା ଅଛି, ଲଡ଼ୁ ଅଛି ଏବଂ ତା ସହିତ ଜିଲାପି ଅଛି। ଏଇଭଳିଆ ସବୁ ପ୍ରୟାସ କରାହେଇଛି। ଏଇଟା ସବୁ ଛୁଆମାନଙ୍କୁ ଦିଆଯିବ ଏବଂ ଏଥିସହିତ ଯେଉଁମାନେ ଆମୋଦ ପ୍ରମୋଦ କରିପାରନ୍ତିନି, ସବୁବେଳେ 24 ଘଣ୍ଟା ଡ୍ୟୁଟିରେ ଥାନ୍ତି, ସେମାନେ ମଧ୍ୟ ଆଜି ତାଙ୍କ ପରିବାର ସହିତ ଆସିଛନ୍ତି। ଭେଳିକି ଭେଳି ଦୋଳି ଲାଗିଛି ଆଉ ସେଇ ଦୋଳିରେ କେମିତି ଉପଭୋଗ କରୁଛନ୍ତି, କ'ଣ କେମିତି ସେମାନେ ତାଙ୍କ ଛୁଆମାନଙ୍କ ସହିତ ଉପଭୋଗ କରୁଛନ୍ତି। ବହୁତ ସ୍ତ୍ରୀ ଲୋକ ଅଛନ୍ତି ଏବଂ ବହୁତ ଜେଣ୍ଟସ୍ ମଧ୍ୟ ଅଛନ୍ତି, ଛୁଆ ଅଛନ୍ତି ଏବଂ ପୁଲିସର ଏଇଟା ଆଉ ଗୋଟେ ନିଆରା ପ୍ରୟାସ, ଯେଉଁଟାକି ଏଇଠି ଯେଉଁ ବସ୍ତି ବାସିନ୍ଦାର ଯେଉଁ ଅରଫାନ୍ ଲେଡି ଛୁଆମାନେ ଅଛନ୍ତି, ତାଙ୍କୁ ମଧ୍ୟ, ତାଙ୍କ ମୁହଁରେ ମଧ୍ୟ ହସ ଫୁଟାଇବା ପାଇଁ ସେମାନଙ୍କୁ ଏକାଠି କରାହେଇଛି ଏବଂ ଏଠି ତାଙ୍କୁ ଦୋଳି ଖେଳିବା ପାଇଁ ଦିଆହେଉଛି, ପିଠାପଣାର ବ୍ୟବସ୍ଥା କରାହେଉଛି। ଏଇଟା ଗୋଟେ ନିଆରା ପ୍ରୟାସ। ତେବେ ଏଇ ପ୍ରୟାସ ଭିତରେ ଏମାନେ କେତେ ଖୁସିରେ ସାମିଲ ଅଛନ୍ତି, ଏ ପରିବାର ଲୋକ କେତେ ଖୁସି ପାଉଛନ୍ତି, ସେଇଟା ଆମେ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଆପଣଙ୍କୁ କେମିତି ଲାଗୁଛି? ଏଇଠି ଯେଉଁ ଆସିଛନ୍ତି, କ'ଣ କେମିତି ଲାଗୁଛି? ପୁଲିସର ପ୍ରୟାସ କେମିତି ଲାଗୁଛି? ମୋତେ ତ ଏଠି ବହୁତ ବଢ଼ିଆ ଲାଗୁଛି। ମୋ ବାପା ଏଠି ଜବ୍ କରନ୍ତି। ହେଲେ ବାପା ଯେତେବେଳେ ଡ୍ୟୁଟିରେ ପଳାନ୍ତି, ଆମେ ସବୁ କିଛି ମିସ୍ କରୁ। ସବୁ ପର୍ବପର୍ବାଣି, ରଜ, ଦୁର୍ଗା ପୂଜା, କାଳୀ ପୂଜା ସବୁ ବହୁତ ମିସ୍ କରୁ। ହେଲେ ଏସ୍ ପି ସାର୍ଙ୍କର ଯେଉଁ ଏଇସବୁ ପ୍ରୟାସ ହେଇଛି ଆଜି, ବହୁତ ବଢ଼ିଆ ଲାଗୁଛି। ଆମେ ବହୁତ ଏନ୍ଜୟ ବି କରୁଛୁ। ତ ବର୍ତ୍ତମାନ ଆମେ ଜଣେ ଛୋଟ ଛୁଆକୁ ପଚାରିବା, ସେ କେମିତି ଅନୁଭବ ହେଉଛି। ମା, କେମିତି ଲାଗୁଛି ତୁମକୁ? ଆମେ ଆମକୁ ଏଇଠି ବହୁତ ବହୁତ ଏନ୍ଜୟ କରୁଛୁ। ଆମେ ବହୁତ ଭଲରେ ଭଲ ଏଇଠି ଖେଳୁଛୁ। ଆମକୁ ବହୁତ ଭଲ ଲାଗୁଛି। ଆଉ ପିଠାପଣା ଖାଇଲେ କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି? ଏଇ ସବୁ ଯେଉଁ ମୁହୂର୍ତ୍ତ ଉପଭୋଗ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ସାର୍, ବହୁତ ଖୁସି ଲାଗୁଛି ଏ ବର୍ଷ ଏମିତି ହେଇଥିବାରୁ। ଆଉ ଆଉ ପୂର୍ବରୁ ଏମିତି ହେଉନଥିଲା, ଏବେ ହେଉଛି, ବହୁତ ଖୁସି ଲାଗୁଛି। କ'ଣ ଚାହିଁବେ? ଏଇଭଳିଆ ଜାରି ରହୁ ନା କ'ଣ ଚାହିଁବେ ଆପଣ? ଆଜ୍ଞା, ଏଇଭଳିଆ ଜାରି ରହୁ ସବୁଦିନ ପାଇଁ। ଆମ ସହିତ ଆଉ ଜଣେ ପରିବାରର ଯିଏ ଅଛନ୍ତି, ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି ତାଙ୍କୁ, କ'ଣ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଏଇଟା? ବହୁତ ଭଲ ଲାଗୁଛି। ଏଇଟା ତ ପ୍ରଥମ ଥର ପାଇଁ ଏସ୍ ପି ସାର୍ଙ୍କ ପାଇଁ ଏସବୁ ହେଇଛି ଆରେଞ୍ଜମେଣ୍ଟ। ତ ମୁଁ ଏସ୍ ପି ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସେ ଏସବୁ ଜିନିଷ କରୁଛନ୍ତି ପିଲାମାନଙ୍କ ଖୁସି ପାଇଁ। ତ ଏସ୍ ପି ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। କେବଳ ପିଲାମାନେ ଖୁସି ପାଉଛନ୍ତି ନା ଆପଣ ପାଉଛନ୍ତି? ଆମେ ବି ପାଉଛୁ ଖୁସି, ସମସ୍ତେ ପାଉଛନ୍ତି। ଛୋଟରୁ ବଡ଼ ଯାଏଁ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି ଆଉ ବହୁତ ଭଲ ଲାଗୁଛି। ଏସ୍ ପି ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଏସ୍ ପି ସାର୍ଙ୍କର ଯେଉଁ ପ୍ରୟାସକୁ ଯିଏ ସାକାର କରିଛନ୍ତି, ଯିଏ ମୁଖ୍ୟ ବିନ୍ଧାଣୀ, ତାଙ୍କୁ ପଚାରିବା ସେ କେମିତି ତାଙ୍କୁ ଏ ଆୟୋଜନ କରୁଛନ୍ତି, କ'ଣ ମନରେ ଆଶା ରଖି ଆପଣ ଆୟୋଜନ କରୁଥିଲେ। ନାଇଁ, ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ 24 ଘଣ୍ଟା ଡ୍ୟୁଟିରେ ମୁତୟନ ଅଛନ୍ତି। ତେଣୁ ତାମାନଙ୍କ ପିଲା ଛୁଆଙ୍କ ସମସ୍ତ ସମାନ ଥାଏ। ତେଣୁ ତାଙ୍କ ମାନଙ୍କ ପିଲାମାନଙ୍କ ପାଇଁ ମୁହଁରେ ହସ ଫୁଟିବା ପାଇଁ ବା ତାଙ୍କ ଫ୍ୟାମିଲି ପାଇଁ ମୁହଁରେ ହସ ଫୁଟିବା ପାଇଁ ଆମର ଏଇ ପ୍ରୟାସ। ଆଉ ଅନ୍ୟ ଛୁଆମାନେ କେଉଁ ସବୁ ତା ସହିତ ଆମର ଯେଉଁ ପାଖାପାଖି ବସ୍ତି ଅଛନ୍ତି, ତାଙ୍କ ଛୁଆମାନଙ୍କୁ ଆଣିଛୁ, ତାଙ୍କ ମୁହଁରେ ଟିକେ ହସ ଫୁଟିବା ଆମର ଲକ୍ଷ୍ୟ। ପିଠାପଣା ବ୍ୟବସ୍ଥା କେମିତି କ'ଣ ହେଇଛି? ହଁ, ଆମର ବି ରଜରେ ଯେଉଁ ବିଭିନ୍ନ ପ୍ରକାର ପିଠା ହୁଏ, ସଜନା ପୋଡ଼ ପିଠା, ଦହିବରା ହେଇଛି, ସୁଜି କାକରା ହେଇଛି, ଲଡ଼ୁ ହେଇଛି, ବିଭିନ୍ନ ପିଠା ହେଇଛି। ଆପଣ ଦେଖିଲେ, ସମସ୍ତେ ଖୁସି ଅଛନ୍ତି। ଯଦି ସବୁ ଜିଲ୍ଲାର ସବୁ ପୁଲିସ ବିଭାଗ ଏଇଭଳିଆ ପ୍ରୟାସ ଜାରି ରଖନ୍ତା, ଏଇଭଳିଆ ଆମୋଦ ପ୍ରମୋଦର ବ୍ୟବସ୍ଥା କରନ୍ତା, ତେବେ ନିଶ୍ଚିତ ଏହା ଗୋଟେ ରାଜ୍ୟ ପାଇଁ ଉଦାହରଣ ପାଲଟନ୍ତା। ଏବେ ଯେମିତି କେନ୍ଦୁଝର ଗୋଟେ ଉଦାହରଣ ପାଲଟିଛି, ସବୁ ଜିଲ୍ଲା ମଧ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟନ୍ତା। କେନ୍ଦୁଝର ରିଜର୍ଭ ପଡ଼ିଆରୁ ମାନସ ରଞ୍ଜନ ତ୍ରିପାଠୀ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।